ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବ୍ୟକ୍ତିଗତ ସଚିବ ତଥା ଓଡ଼ିଶା ସରକାରଙ୍କ 5G ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ହେଲିକପ୍ଟର ଯୋଗେ ବିଷୋଇ ଗାଁ ମିନି ଷ୍ଟାଡିୟମ ପଡ଼ିଆରେ ଅବତରଣ କରିବା ପରେ ଏକ ଘଣ୍ଟା ଧରି ଜନ ଅଭିଯୋଗ ଶୁଣାଣି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଜନସାଧାରଣଙ୍କଠାରୁ ସେ ଅଭିଯୋଗ ପତ୍ର ଗ୍ରହଣ କରି ସମ୍ବୋଧିତ କରିବେ ଏବଂ ଜନସାଧାରଣଙ୍କ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇବା ପରେ ସେଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି 5G ସଚିବ ଭିକେ ପାଣ୍ଡିଆନ କହିଥିଲେ। କିଛି ଅଭିଯୋଗ ତିନି ଦିନ ଭିତରେ ସମାଧାନ କରିବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଏହି ଗସ୍ତ ନେଇ ସମସ୍ତ କାର୍ଯ୍ୟକ୍ରମ ପାଇଁ ମୟୂରଭଞ୍ଜ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ଥାନୀୟ ବିଷୟ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ଟାଟା ପାୱାର, ଅଗ୍ନିଶମ ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଜିଲ୍ଲାର ଦାବି ରାଇରଙ୍ଗପୁର ନୂତନ ଜିଲ୍ଲା ଦାବି ଥିଲେ ମୁଁ କ୍ରିୟାନୁଷ୍ଠାନ କମିଟିର ସଭାପତି ହୋଇଥିବାରୁ ଆମ ସଦସ୍ୟ ବୃନ୍ଦମାନଙ୍କୁ ଆଣି ଆଜି ଯେଉଁ ଯୋଜନା 5G ଯୋଜନାର ଯେଉଁ କାର୍ଯ୍ୟକ୍ରମ ରୂପାୟନ ସଂକ୍ରାନ୍ତରେ ଯେଉଁ ମିଟିଂ ହୋଇଥିଲା 5G ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଆମେ ତାଙ୍କ ଭିତରେ ଦାବିପତ୍ର ଉପସ୍ଥାପନ କରିଛୁ ଏବଂ ସେ ତାକୁ ସଦୟ ଇଏରେ ଗ୍ରହଣ କରିଛନ୍ତି ଏବଂ ତାକୁ ଆମେ ଅନୁରୋଧ କରିଛୁ ଆମର ଜିଲ୍ଲା ପାଇଁ ନୂତନ ଜିଲ୍ଲା ଗଠନ ପାଇଁକି କି ପ୍ରକାର ଆବଶ୍ୟକତା ରହିଛି ସେ କଥା ଭିତରେ ମୟୂରଭଞ୍ଜକୁ ମହିଳା ସଭାପତି ଆଜି 11 ତାରିଖ ଆମର ଏଠାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସଚିବ 5G ସଚିବ ଭିକେ ପାଣ୍ଡିଆନ ସାର୍ ଆସିଥିଲେ। ତାଙ୍କର ଆଶୀର୍ବାଦ ତାତ୍ପର୍ଯ୍ୟ ଥିଲା ଯେ ଆମର ଆପଣମାନେ ଦେଖୁଥିବେ ଆମର ଟୋଟାଲ ଭାରତବର୍ଷରେ କେବେ ବି କୌଣସି ସାଧାରଣ ଜନତା ମାନେ ପ୍ରାୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜେ ପହଞ୍ଚିକି ଅସୁବିଧା କଥା ତାଙ୍କର କହିନଥାନ୍ତି। ଏଇଟା ଗୋଟେ ଇତିହାସ ଯେ ସିଏମ୍ ଅଫିସ୍ ନିଜେ ଆସିକି ଆମର ପ୍ରତ୍ୟେକ ଜନସାଧାରଣ ପାଖରୁ ତାଙ୍କର ଗ୍ରିଭେନ୍ସ ନେଉଛନ୍ତି, ତାଙ୍କର ଅସୁବିଧା କଥା ତାଙ୍କର ଗ୍ରିଭେନ୍ସ ନେଇକି ଯାଉଛନ୍ତି ଏବଂ ସିଏ ଆମକୁ ଆଜି ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସିଏ 11 ତାରିଖରୁ 8 ଦିନ ଭିତରେ ମାନେ 18 ତାରିଖ ଭିତରେ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଯାହା ଯାହା ବି ତାର ଉନ୍ନତିକରଣ ପାଇଁ ଦେଇଛନ୍ତି ସାଧାରଣ ଜନତା ତାର ଖୁସି ଖବର ସିଏ 8 ଦିନ ଭିତରେ ସିଏମ୍ଙ୍କ ସହିତ କଥା ହେଇକି ଆମକୁ ସେ 8 ଦିନ ଭିତରେ ଖୁସି ଖବର ଦେବେ ଏବଂ ବିଷୟରୁ ଅନର ହୁସେନଙ୍କ ରିପୋର୍ଟ A1 ଓଡ଼ିଶା। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ, ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।